ଏ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିବା ସରକାର ଏକ ଏକଛତ୍ରବାଦୀ ସରକାର ଏବଂ ଦୀର୍ଘ ବର୍ଷ ଶାସନ କଲା ପରେ ସେମାନେ ଭାବୁଛନ୍ତି ଓଡ଼ିଶା ଲୋକଙ୍କ ଆଖିରେ ଶୁଖୁଆ କଣ୍ଟା ମାଡ଼ି ସେମାନେ ଶାସନ କରିବେ। ଯେଉଁଭଳି ଭାବରେ ପରୀ ଏବଂ ତା ସହିତ ଆହୁରି 5,323 ଶିଶୁ ଆଜି ନିଖୋଜ ଅଛନ୍ତି। ଆଜି ଘଟଣା ଯେତେବେଳେ ରୂପରେଖ ତିଆରି ହେଲା ଭାରତୀୟ ଜନତା ପାର୍ଟିର ଆନ୍ଦୋଳନ ଫଳରେ ଚାପ ପଡ଼ିଲା ଏବଂ ପ୍ରକୃତ କଥା ଲୋକଲୋଚନକୁ ଆସିଲା, ଓଡ଼ିଶାବାସୀ ଜାଣିଲେ, ସେତେବେଳେ ନବୀନ ପଟ୍ଟନାୟକ ଅରୁଣ ବୋଥ୍ରାଙ୍କୁ ଦାୟିତ୍ୱ ଦେଲେ ଯେ ତମେ ତଦନ୍ତ କର। ଏସ୍ଆଇଟି ତଦନ୍ତ ନାଁରେ ସିଏ ଏକ ମିଛ ପ୍ରହେଳିକା ତିଆରି କରିଛନ୍ତି, ମନଗଢ଼ା କାହାଣୀ ରଚନା କରିଛନ୍ତି ଏବଂ ନିରୀହ ନିରପରାଧ ସରୋଜ ସେଠିକି ଆଜି ଫସେଇ ଦିଆଯାଇଛି। ଏବଂ ଯେଉଁଥିରେ ଓଡ଼ିଶାବାସୀ ଅରୁଣ ବୋଥ୍ରା ତିଆରି କରିଥିବା ଏ ପ୍ରହେଳିକାକୁ ବିଶ୍ୱାସ କରୁନାହାନ୍ତି ଏବଂ ଯେଉଁଭଳି ଭାବରେ ପରୀର ଲେଗିନ୍ସ ଖୋଜିବା ନାଁରେ ଆଜି ପୋଖରୀ ଗୁହା କାମ କରାଉଛନ୍ତି ଏବଂ ପରୀର ଯେ ମା ସୌଦାମିନୀ ସାହୁ ଏବଂ ପରୀର ବାପା ଅଶୋକ ସାହୁ ନିଜେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର ବିଶ୍ୱାସ ରହିଛି ଯେ ଇଏ ଘଟଣାରେ ବାବୁଲି ନାୟକ ସମ୍ପୃକ୍ତ, ଅରୁଣ ସାହୁ ସମ୍ପୃକ୍ତ ଏବଂ ଆଜି ଓଡ଼ିଶା ସରକାର ଯେଉଁଭଳି ଭାବରେ ବିପଦରେ ଅଛି ସେଥିପାଇଁ ଓଡ଼ିଶା ସରକାରକୁ ରକ୍ଷା କରିବା, ଅରୁଣ ସାହୁଙ୍କୁ ରକ୍ଷା କରିବା, ବାବୁଲ ନାୟକଙ୍କୁ ରକ୍ଷା କରିବା ପାଇଁ ଆଜି ଏ ଯେଉଁ ପ୍ରକାର ଏସ୍ଆଇଟି ତଦନ୍ତ ଜରିଆରେ ଓଡ଼ିଶାବାସୀଙ୍କୁ ଭୁଲ କଥା କୁହାଯାଉଛି, ଓଡ଼ିଶାବାସୀ ତାକୁ ବିଶ୍ୱାସ କରୁନାହାନ୍ତି। ଭାରତୀୟ ଜନତା ପାର୍ଟିର ଯେଉଁ ଆନ୍ଦୋଳନ ତା ଚାଲିଛି ଏବଂ ଆଗକୁ ଚାଲିବ, କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ଭାରତୀୟ ଜନତା ପାର୍ଟି ସାଙ୍ଗରେ ଆଜି ଓଡ଼ିଶାବାସୀ ଏକାଠି ହୋଇଛନ୍ତି ଏବଂ ନୟାଗଡ଼ର ଯଦୁପୁର ଗାଁରେ ଆମେ ଯେଉଁଠି ଆଜି ଛିଡ଼ା ହୋଇଛେ ସେଇଠି ଯେତେବେଳେ ପରୀକି ହତ୍ୟା କରାଯାଇଛି ଏହି ମାଟିରୁ ଭାରତୀୟ ଜନତା ପାର୍ଟି ଶପଥ ନେଇଛି ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦୁର୍ନୀତିଗ୍ରସ୍ତ ଶାସନ ଆଉ ବେଶୀ ଦିନ ଚାଲିବ ନାହିଁ। ଓଡ଼ିଶାବାସୀଙ୍କୁ ଯେଉଁଭଳି ଭାବରେ ସେମାନେ ଭଣ୍ଡେଇ ଭଣ୍ଡେଇ ଚାଲିଛନ୍ତି ଏବଂ ତାଙ୍କର ନିଜ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଆଜି ଅଙ୍ଗ ତସ୍କରୀ କରିକି ହଜାର ହଜାର ଶିଶୁଙ୍କୁ ଆଜି ହତ୍ୟା କରିବାକୁ ପଛଉନାହାନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟି ଏ ଯେଉଁ ଆନ୍ଦୋଳନ ଆଜି ତାର ପରିସମାପ୍ତି ନୁହେଁ, ପୁଣି ନୂତନ ଭାବରେ ଏ ଆନ୍ଦୋଳନ ଆହୁରି ତେଜିଆନ ହେବ ଏବଂ ଓଡ଼ିଶାବାସୀଙ୍କ ପାଖକୁ ପ୍ରତି ଗାଁ ଗହଳିକୁ ଯିବ।